ଭେନ ଇଏ ଗନ୍ଧ ଆମ ଦାଣ୍ଡ ଦୁଆରେ ଥିଲା, ବର୍ତ୍ତମାନ ଏ ଗନ୍ଧ ଆସି ଆମ ହାଣ୍ଡି ଶାଳେ ପଶିଲାଣି, ପୁରା ହାଣ୍ଡି ଶାଳେ, ଆମେ ଖାଇବୁ କେମିତି? ଭୁବନେଶ୍ୱର ଅଳିଆ ପାହାଡ଼ରେ ପରିଣତ ହୋଇଥିବା ରଙ୍ଗମାଟିଆ ବାସୀଙ୍କର ଇଏ ହେଉଛି କୋହ ଆଉ ଭିତରରେ ଥିବା କ୍ଷୋଭର କଥା। ଦୁର୍ଗନ୍ଧ ଭିତରେ ଅସ୍ତବ୍ୟସ୍ତ ହୋଇଥିବା ମଣିଷ ଯେତେବେଳେ ଆଉ କିଛି ବାଟ ପାଉନି ସେତେବେଳେ ସେ ଏମିତି କହିବାକୁ ବାଧ୍ୟ ହୋଇଛନ୍ତି। ସ୍ୱାସ୍ଥ୍ୟ ସମସ୍ୟାଠୁ ଆରମ୍ଭ କରି ପେଟ ପାଟଣା କଥା କହି ଏଥିରୁ ମୁକ୍ତି ପାଇବା ପାଇଁ ନିବେଦନ କରିଛନ୍ତି। ତେବେ ଏହି ଜଣେ ନୁହନ୍ତି ସୈନିକ ସ୍କୁଲ ପଛପଟେ ଅସ୍ଥାୟୀ ଅଳିଆ ଗଦା ଦ୍ୱାରା ପ୍ରଭାବିତ ହେଉଥିବା ରଙ୍ଗମାଟିଆ, ଗାଡ଼କଣ, ମଞ୍ଚେଶ୍ୱର ଭଳି ଅଞ୍ଚଳର ପ୍ରତ୍ୟେକ ଲୋକଙ୍କର ଏହା ହେଉଛି ଦୁଃଖ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ସରକାର ତମେ ଆମକୁ ଇଚ୍ଛା ମୃତ୍ୟୁ ଦିଅନ୍ତୁ, ନଚେତ ଆମକୁ ଇଞ୍ଜେକ୍ସନ ଦେଇ ମାରିଦିଅନ୍ତୁ। ଏ ଯେଉଁ ସ୍ଲୋ ପଏଜନଟି ଆପଣ ତିଆରି କରୁଛନ୍ତି ଧୀରେ ଧୀରେ ମାରିବା ପାଇଁ, ସେଇଟା ନ କରନ୍ତୁ। ଏ ସ୍ଲୋ ପଏଜନରୁ ନିବୃତ ହେବା ପାଇଁ ସରକାର ଆମକୁ ଗୁଳି କରିଦିଅନ୍ତୁ, ଆମେ ଏକା ଶବରେ ଏ ଅଳିଆ ସାଥିରେ ପିଡ଼ିଆ ହୋଇଯିବୁ। ଅଳିଆ ଗଦା ଯୋଗୁଁ ଖାଲି ମଣିଷ ନୁହନ୍ତି ଭଗବାନ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏହା ହେଉଛି ଦୀର୍ଘ 43 ବର୍ଷ ପୁରୁଣା ସର୍ବେଶ୍ୱର ଶିବ ମନ୍ଦିର। ଅଳିଆ ଗଦା ଭିତରେ ଫସି ରହିଛି ମହାଦେବଙ୍କର ଏହି ମନ୍ଦିର। ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମାରେ ଶହ ଶହ ଲୋକଙ୍କର ଭିଡ଼ ଏଠି ଲାଗୁଥିବା ବେଳେ ଏବେ ମନ୍ଦିର ଖାଁ ଖାଁ ପଡ଼ିଛି। ପୂର୍ବରୁ ଏହି ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ଥିବାବେଳେ ଏବେ ଅଳିଆ ଗଦାର ଦୁର୍ଗନ୍ଧ ପାଇଁ ତାହା ମଧ୍ୟ ବନ୍ଦ ହୋଇପଡ଼ିଛି। ସ୍ଥାନୀୟ ଅଞ୍ଚଳର କାମ୍ଭା ଲୋକଙ୍କୁ ଛାଡ଼ି ଏ ମନ୍ଦିରକୁ ଆଉ କେହି ବି ଆସୁନାହାନ୍ତି। ତେବେ ବିଏମ୍ସି ପକ୍ଷରୁ ଗାଢ଼କଣର ଅଳିଆ ପାହାଡ଼କୁ ସଫା କରିବା ପାଇଁ ନୂଆ ଟେରେକ୍ସା ୱାରିୟର ନାମକ ଏକ ମେସିନ୍ ଆସିଛି। ଏହା ବ୍ୟତୀତ ଦୁଇପଟରେ ଟ୍ରମେଲ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ଘଣ୍ଟାକୁ 30-40 ଟନ୍ ଅଳିଆ ପୃଥକୀକରଣ କରିପାରିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଖବର ପ୍ରସାରଣ ପରେ ବିଜେପିର ଏକ ପ୍ରତିନିଧି ଦଳ ଡମ୍ପିଂ ୟାର୍ଡର ସ୍ଥିତିକୁ ବୁଲି ଦେଖିଛନ୍ତି। ଯଦି ଶୀଘ୍ର ଅଳିଆ ଉଠା ନଯାଏ ତେବେ ଆଗାମୀ ଦିନରେ ବିଜେପି ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛି। ଘରେ ଆଜ୍ଞା ଆମେ ଖାଇବା ପିଇବା ମଧ୍ୟ ଆମ ପାଇଁ କଷ୍ଟକର ହେଇଯାଉଛି, ତା ସତ୍ତ୍ୱେ ଯଦି ସରକାର ଏତେ ସବୁ ପରେ ଯଦି ନ ଶୁଣିବେ ଆମେ ଆଉ କ'ଣ କରିପାରିବୁ? କେବଳ ଆଉ ଶେଷ ସମସ୍ୟା ଆସିବ, ଯେଉଁ ଶେଷ ଅସ୍ତ୍ର ଭୋଟ, ଏ ଭୋଟ ଆଉ ଦେବୁନି ଆଉ କ'ଣ ଏ ପ୍ରିୟ ସରକାରଙ୍କୁ ଆଉ କ'ଣ? ସାଧାରଣ ଲୋକ ରୋଗ ବି ଉପହାର ପାଉଛନ୍ତି, ତେଣୁ କେଉଁଠି ନା କେଉଁଠି ଏ 23 ବର୍ଷର ସରକାର ସାଧାରଣ ଲୋକଙ୍କ ଉପରେ ଆଜି ବୋଝ ସଦୃଶ ହୋଇଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆସନ୍ତାକାଲିଠାରୁ ଲୋକଙ୍କ ସମସ୍ୟା ପାଇଁ ୟା ବିରୁଦ୍ଧରେ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବ। ବିଏମ୍ସି ଅଳିଆ ଉଠାଇବା ନେଇ ତତ୍ପରତା ଦେଖାଉଥିବା କହୁଥିଲେ ମଧ୍ୟ ଏହି କାମ ପାଇଁ ଆହୁରି 5-7 ମାସ ସମୟ ଲାଗିବ ବୋଲି କୁହାଯାଉଛି। ଏହି ସମୟରେ ନବନିଯୁକ୍ତି ଡେପୁଟି କମିଶନରଙ୍କ ନିକଟରେ ଏନେଇ କୌଣସି ତଥ୍ୟ ନଥିବା କଥାକୁ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ।